କାହିଁକି ତମେ ମୋ ପଛରେ ସବୁବେଳେ ଅନୁସରଣ କରୁଛ? କଣ ହେଇଛି? अरे तमो बोली जने सुंदर सर्वगुण सामान्य ए कथा बुझी पारुनी ବୁଝି ପାରୁନି ବୋଲି ତ ପଚାରୁଛି। ठीक अछि जदि न बुझी पारुछ ताहले बुझेई दउछि सुन आई लव यू माने तमको भलो पाए आओ बाहा हवा को इच्छा है ମାନେ ତମ ଭଳି ଜଣେ ସାହସୀ ନପୁଂସକକୁ ମୁଁ ଘୃଣା କରେ। ଲାଜ ଲାଗୁନି? ମୁଁ ତମ ଭଉଣୀ ବୟସର ଶେଷରେ ପଛ ପଛ ଖାଇଛ। ଏମିତି କରିବାକୁ ତ ବିବେକ ତମକୁ ଟିକେ ବାଧା ଦେଲାନି। କେବଳ ମୁଁ ତମକୁ ଛାଡ଼ିଦେଲି। ତା ନହେଇଥିଲେ ଆଉ ଯଦି ଏଇ ଜାଗାରେ ଯଦି ଆଉ କିଏ ଥାନ୍ତା ଜୋତା ମାରି ମୁଁ ତାକୁ ଠିକ ଭାବରେ ସେଦିନ ମୁଁ ଭୁଲିଯିବି ତୁ ମୋ ପିଇସି ପୁଅ। ଠିକ ଅଛି ରେ ମାମୁ ପୁଅ ତତେ ଅନ୍ଧାରିଆ ଦେଖି ଦେବି ଚିନୁ ଭାଇ ତମେ ଠିକ ସମୟରେ ଆସିନଥିଲେ